नाबालिका छात्री को अपहरण करी घु मारिबा समय रे बंगाली मिस्त्री बजरंग दल हाबुडरे पड़ी छेचा खाइले। केन्दुझर सहर रु जने नवम श्रेणी छात्री को अपहरण करथुआ बेले बजरंग दल कर्मचारी हाबुडरे पड़ी जने बंगाली मिस्त्री। सूचना अनुसार राजमिस्त्री काम करथुआ बिहार राज्यर मोहम्मद दिलदार केन्दुझर सहर एक बस्ती रे भड़ारे रही आसुथिला एवं सेही बस्तीर जने 13 वर्षिया छात्री को निज प्रेम जाल रे फसाइथिला। सोमवार छात्री जनक स्कूल जीवा समय रे दिलदार ताकु अपहरण करि नै जाइथिला। स्थानीय बडबिल बस स्टैंड शौचालय रे छात्री को स्कूल ड्रेस बदलाई गुर्खा पिंधिबाकु कहिथिला। एथिरे स्थानीय लोके संदेह करथिले। परे युवक जनक झारखंड जाउथिबा एक बस रे टिकेट काटि बस रे बसिथिबा जानिपारि बजरंग दल कर्मचारी माने चढ़ाव करि छात्री को ओ दिलदार को काबू करी पुलिस को जिमा देथिले ओ नाबालिका टी लव जिहाद रु बंची जाइथिला। नाबालिका अपहरण घटना जानी स्थानीय लोकंक द्वारा दिलदार निर्धुम छेचा खाइथिबा मध्य जणा पड़िछि। सूचना पाई छात्री को परिवार सेठारे पहुंची झियो को नै जाइथिले। परे छात्री जणक परिवार सह थाना को आसी युवकंक विरुद्ध रे टाउन थाना रे एताला देथिबा जणा पड़िछि। ता कथा रे न चलिले मां ओ बापा को जीवनर मारि देबार धमक देथिबा अभियुक्त दिलदार छात्री को प्रेम करी आसुथिबा छात्री जनक सूचना देछन्थि। हां ये कोन हिति तुम जको नै के पढुथला मु काम करिया पई मु काम करते जाइथिली। काम करी के आसी कि जाइथिली बिलवाडे जाइथिली सेठु आसी कि देखिली झियो स्कूल पढैछि। तापरे मु एथि मु म्युनिसिपालिटी आसथिली घर पई सेठु गोला बड को रास्ता रे फोन आसिला कि तुम झियो को के उठि नै आसछि। से पिला को मु जानि नै आउ चिन्हि नै ନାଇଁ ଆଗରୁ ଯେ ଝିଅ କହୁଛି ଯେ ଆଗରୁ ଏମିତି ଧମକ ଫମକ ଦେଉଥିଲା ଏ ବିଷୟରେ କିଛି କହିଲା ଛୋଟ ଛୁଆ କିଛି ଜାଣିନି ଏଇନା ସେ ତାହେଲେ ସେ ପିଲା କ'ଣ ଗଲା ମୁଁ କହିପାରିବିନି ସେ ପିଲାକୁ ଧରା ହେଇଛି କି ନାହିଁ କିଏ ଜାଣି ମୁଁ କହିପାରିବିନି ଭାଇମାନେ ଜାଣିଛନ୍ତି ନାଇଁ ଆଗରୁ ସେ ପିଲାକୁ ଚିହ୍ନିଛ କି ସେ ଯେଉଁ ନାଇଁ ନାଇଁ ମୁଁ ଚିହ୍ନି କ'ଣ ତାହେଲେ କହୁଛ ଯେଉଁ ପିଲା ବର୍ତ୍ତମାନ ତୁମ ଝିଅକୁ ଉଠିକି ନେଇ ଯାଉଥିଲା କ'ଣ ଶାସ୍ତି ଦେବା ପାଇଁ ଚାହୁଁଛ ତାକୁ ଜେଲ୍ କରିଦିଅନ୍ତୁ ସେ ସବୁ ଝିଅ ସାଙ୍ଗରେ ସେମିତି ଖେଳିବ ସେ ତମକୁ ଆଗରୁ କେବେ ଧମକ ଚମକ ଦେଇଥିଲା କି ନା ମୁଁ ତାକୁ ଟୋଟାଲ ଦେଖିନି ମନା କୁମାର ଦାସ ଯେ ବର୍ତ୍ତମାନ ଯେଉଁ ପିଲାକୁ ଆପଣ ଧରିକି ଆଇଲେ ସେ କିଏ କୁଆଡ଼େ କ'ଣ ଯାଉଥିଲେ ସବୁ ଆଜ୍ଞା ଦେଖନ୍ତୁ ଆମର ଗ୍ରୁପ ଯେଉଁ ବଜରଙ୍ଗ ଦଳ ଗ୍ରୁପଟା ଅଛି ସେଠି ଭେରାଇଟି ପ୍ରକାର ମାନେ ସବୁ ଏରିଆର ପିଲା ସବୁ ରହୁଛନ୍ତି ତ ପିଲା ମୋର ସାଙ୍ଗ ପିଲା ଗୋଟେ ଥିଲା ତାକୁ କୁଆଡ଼ୁ ଖବର ମିଳିଲା ତାକୁ ସେ ଯେଉଁ ମିନା ବସ୍ ଯେଉଁଥିରେ ଏଇ ଛୁଆମାନେ ଯାଉଥିଲେ ଏ ଛୁଆଟି ଯେଉଁ ଯାଉଥିଲା ସେ ତାର କଣ୍ଡକ୍ଟର ହେଉଛି ମୋ ସାଙ୍ଗ ହେବ ତ ସିଏ ଫୋନ୍ କଲା ଯେ ଭାଇ ଏମିତି ଗୋଟେ ମାଇନର ଚାଇଲ୍ଡଟେ ଅଛି ସିଏ ସ୍କୁଲ ଡ୍ରେସ୍ ପିନ୍ଧିଛି ବୁର୍ଖା ଭିତରେ ଆଉ ସିଏ ଗୋଟେ ପିଲାଟା ସାଙ୍ଗରେ ପଳାଉଛି ତ ମୋତେ କାହିଁ ଲାଗୁଛି ଯେ ଏଇଟା ହିନ୍ଦୁ ଝିଅଟା ହେବ ବୋଧେ ତ ଆମେ ସେଇ ଚକ୍କରରେ ମାଇନର ହେଉ କି ଯାହା ବି ହେଉ କିନ୍ତୁ କଥାଟା ହେଉଛି ଯେ ଗୋଟେ ଝିଅଟି ପଳାଉଛି ସେଫ୍ ଅଛି ଅନସେଫ୍ ଅଛି ତ ସେଇ ଜିନିଷଟା ପାଇଁ ଆମେ ତୁରନ୍ତ ଆକ୍ଟିଭ୍ ହେଇକି ଯାଇକି ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଲୁ ଝିଅଟିକୁ ଆଉ ସେ ପିଲାକୁ ମାନେ ସ୍ପଟ୍ ଉପରେ ଧରିଲୁ ଧରିଲା ପରେ ଜଣାପଡ଼ିଲା ଯେ ଝିଅଟା ସ୍କୁଲ ନାଇନ୍ଥ କ୍ଲାସ୍ ଛୁଆଟା ହେବ 13 ବର୍ଷ ମାତ୍ର ତାକୁ ହେଇଛି ମାଇନର ଚାଇଲ୍ଡଟା ଅଛି ସେ ଗୋଟେ ବଙ୍ଗାଳୀ ମିସ୍ତ୍ରୀ ଯେଉଁ ପିଲାଟା ଯେଉଁଟା ସିଏ ଅଛି ତାକୁ ମାନେ ବେଲେ ଫୁସିଲେଇକି ତାକୁ ନେଇଯାଉଥିଲା ତା'ପରେ ବହୁତ କିଛି ମାନେ ମିସ୍କନସେପ୍ସନ୍ ଆସିଥିଲା ଯେ ହିନ୍ଦୁ ଝିଅଟାକୁ ନେଇଯାଉଛନ୍ତି ସେମିତି କିଛି ନାହିଁ ଝିଅ ବି ମୁସଲିମ୍ କିନ୍ତୁ ଯେହେତୁ ମାଇନର ଚାଇଲ୍ଡ ତ ତା'ର ମାଇଣ୍ଡ ୱାଶ୍ କରିକି ପୁରା ସେ ନେବା ପାଇଁ ଯାଉଥିଲା କିନ୍ତୁ ସମୟ ଥାଇଥାଏ ଆମେ ଯାଇକି ପହଞ୍ଚିକି ସେ ଝିଅଟିକୁ ଉଦ୍ଧାର କଲୁ ଆଉ ଆଣିକି ଥାନାରେ ସରେଣ୍ଡର କରିଦେଲୁ। ବ୍ୟୁରୋ ରିପୋର୍ଟ ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।